ଗୁରୁ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ହେଉଛି ଛୋଟମୁଣ୍ଡା ଗ୍ରାମ ପଞ୍ଚାୟତ ସରପଞ୍ଚ ଜ୍ୟୋତିର୍ମୟୀ ସ୍ୱାଇଁ। ଏ ବର୍ଷ 2019ରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏ ଅଞ୍ଚଳର ତଥା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକମାନଙ୍କୁ ମୋର ସ୍ନେହ ପ୍ରେମ ଶାନ୍ତି ମୈତ୍ରୀ କିପରି କରିଦେବେ ଜଗନ୍ନାଥ, ସେଥିପାଇଁ ମୁଁ ଜଗନ୍ନାଥ ପାଖରେ ଗୋଟି ଗୋଟି ପ୍ରଣାମ କରୁଛି। ସେମାନେଙ୍କ ଜୀବନ ସୁଖମୟ ଓ ଶାନ୍ତି ହେଉ, ସେଥିପାଇଁ ମୁଁ ଜଗନ୍ନାଥ ପାଖରେ କାମନା କରୁଛି।